ଇଆଡ଼େ ଗାଡ଼ି ଡଜର ଲଗଉଛନ୍ତି, ସିଆଡ଼େ କାନ୍ଥ ବାଡ଼ ଥର ଥର ହେଇ ପୁରା ଦୁବୁଦା ବହି ପଡ଼ୁଛନ୍ତି, ଗୋଟେ ମଣିଷ ତଳେ ତା ଉପରେ କାନ୍ଥ। ବସ୍ତି ଉଚ୍ଛେଦ, ଉତ୍ତେଜନା, ଲାଠିଚାର୍ଜ, ଢେଲାମାଡ଼, ବ୍ରହ୍ମପୁରରେ ସମ୍ବେଦନହୀନ ପ୍ରଶାସନ, ବିଏମ୍ସିର ଜୋର ଜବରଦସ୍ତ ବସ୍ତି ଉଚ୍ଛେଦ। ଶୀତ କାକରରେ ରାତିରେ ଖୋଲା ଆକାଶ ତଳେ ବସ୍ତି ବାସିନ୍ଦା, ବିନା ନୋଟିସ୍ରେ ଏନ୍ଫୋର୍ସମେଣ୍ଟ ଟିମ୍ ଭାଙ୍ଗିଲା ଘର, ପ୍ରତିବାଦ କରିବାରୁ ପୋଲିସର ଲାଠିଚାର୍ଜ, ଗାଈ ଗୋରୁ ଭଳି ଲୋକଙ୍କୁ ମାରିଲା ପୋଲିସ, ଆଉ ଲାଠି ମାଡ଼ ଏମିତି ହୋଇଛି ଯେ ରାତିରେ ମାଡ଼ ତଥାପି ଦାଗ ସତେଜ ରହିଛି। ବସ୍ତି ବାସିନ୍ଦାଙ୍କ ମଧ୍ୟରୁ ଉଭୟ ମହିଳା ଓ ପୁରୁଷଙ୍କ ମଧ୍ୟରେ କାହା ଗୋଡ଼ ଖଣ୍ଡିଆ ହୋଇଛି ତ କାହାର ପୁଣି ଲାଠିଚାର୍ଜରେ ଏକାଧିକ ଦାଗ ରହିଛି। ଏମିତିକି ବସ୍ତି ଉଚ୍ଛେଦ ଚାଲିଥିବା ବେଳେ ଜଣଙ୍କ ଉପରେ ଇଟା ପଡ଼ି ମହିଳା ଜଣକ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ତେବେ କାହିଁକି ଏମିତି ଲୋକଙ୍କ ଉପରେ ଆକ୍ରୋଶ? ଖାଲି ସେତିକି ନୁହେଁ, ଢେଲା ମାଡ଼ରେ 4-5 ଜଣ ବିଏମ୍ସି କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀସ୍ଥିତ ଗୌଡ଼ବନ୍ଧ ସାହିର ଉଚ୍ଛେଦ ଏବଂ ଉଚ୍ଛେଦ ପରର ଦୃଶ୍ୟ। ବସ୍ତି ଲୋକଙ୍କ ଅଭିଯୋଗ, ସେମାନେ ଥଇଥାନ ହେବାକୁ ରାଜି ଥିଲେ, କିନ୍ତୁ ଆଉ ଟିକେ ସମୟ ମାଗିଥିଲେ ନିଜ ଆସବାବପତ୍ର ସ୍ଥାନାନ୍ତର ପାଇଁ, ହେଲେ ପ୍ରଶାସନ ମାନିଲାନି। ଯେତେବେଳେ ସେମାନେ ଏଭିକ୍ସନ ପାଇଁ ଆସିଥିଲେ ତ ସାଇ ଲୋକ ସମସ୍ତେ ଅପୋଜ୍ କରିକି ଗଲେ ବେଳେ ସେ ଗହଳି ଗହଳି ଭିତରେ କିଏ କିଏ କାହାକୁ ମାଡ଼ ହେଲା କ'ଣ ନାହିଁ ସେ ମୁଁ ଜାଣି ସେ ଗଣ୍ଡଗୋଳ କରୁଥିଲେ। ଖାଲି ମୁଁ ଯାଇଥିଲି ଦେଖିବା ପାଇଁ ହେଲେ ମୋତେ ଖାଲିରେ ଲୋକ ପୋଲିସ ପରେ ଯେଉଁ ଆସିଥିଲେ ସେମାନେ ମୋତେ ବାଡ଼େଇ ରାତି ଜାଗା ଆଜ୍ଞା ସେମିତି ଥଣ୍ଡା କାକଡ଼େ ସେମିତି ପଡ଼ିକି ରହିଲୁ, କାଙ୍କଡ଼ା କାଙ୍କଡ଼େ ଲୁଗା ନାହିଁ ପଟା ନାହିଁ କିଛି ନାହିଁ, ସବୁ ଜାଗା ମାଟିରେ ପୂର୍ତ୍ତି ହେଇଗଲା, ଘର ଦୁଆର ହେଲେ ପୂର୍ତ୍ତି ହେଇଗଲା, କଂସା ଚାଟିଆ ହେଲେ ପୂର୍ତ୍ତି ହେଇଗଲା, ଆମେ ବାହାରି ପାଇଲୁନୁ। ମୁଁ ପାଟି ଗଲାବେଳକୁ ଆମ ପିଲାନୁ ବାଡ଼େ ଆଉ କାହିଁକି ବାଡ଼ୁଛ କାହିଁକି ବାଡ଼ୁଛ କହିଲାକୁ ଏମିତି ବାଡ଼େଇକି ଦେଖୁନୁ ଆଜ୍ଞା। ଗୋଟିଏ ପଟେ ଧାରଣା ଆଉ ଗୋଟିଏ ପଟେ ପୋତି ହୋଇଯାଇଥିବା ନିଜ ନିଜ ଆସବାବପତ୍ରକୁ ଖୋଜି ଚାଲିଛନ୍ତି ବସ୍ତି ମହିଳା। ଆଉ ଏହି ବସ୍ତି ବାସିନ୍ଦାଙ୍କ ଆନ୍ଦୋଳନରେ ସାମିଲ ହୋଇଛି ଗଞ୍ଜାମ ଜିଲ୍ଲା ବିଜେପି। ବିଜେପି କହିଛି କାହିଁକି ଏମାନଙ୍କୁ ଘରପଟା ମିଳିବ ନାହିଁ, କାହିଁକି ଏମିତି ଆକ୍ରମଣ, କାହା ପାଇଁ ବିଏମ୍ସି ଏବଂ ପୋଲିସ ଏହି ଆନ୍ଦୋଳନ ତୀବ୍ର କରିବ ବୋଲି ଦାବି କରିଛି ଦଳ। ଅନ୍ୟପଟେ ବସ୍ତି ବାସିନ୍ଦା ରହିବା ପାଇଁ ସମାଧାନର ରାସ୍ତା ବାହାର କରାଯାଉ ବୋଲି କହିଛି ବ୍ରହ୍ମପୁର ମହାନଗର ନିଗମ। ଭାରତୀୟ ଜନତା ପାର୍ଟି ତୋର ଏ ବସ୍ତି ସହିତ ଅଛି, ଗରିବ ଖଟିକିଆଙ୍କ ସହିତ ଅଛି। ମୋର ବଡ଼ ଦାବି ହେଉଛି କାହିଁକି ଦିଆଯିବ ନା ଏମାନଙ୍କୁ ସ୍ଥାୟୀ ପଟ୍ଟା, କ'ଣ ପାଇଁ ଏଠି ଏମାନଙ୍କୁ ଉଚ୍ଛେଦ କରାଯିବ, ଯାହା କରିଦେଉ ପଛକେ। ଏବେ ଲୋକଙ୍କର ଆକ୍ରୋଶ ଯେ ମୋ ମଲେ ମରି ପଛେ ମୁଁ ଯିବି ନାହିଁ। ଏମାନଙ୍କୁ ସମସ୍ତଙ୍କୁ ଘର ଆଲଟମେଣ୍ଟ କରାହେଇଛି, ରାଜୀବ ଆବାସ ଯୋଜନାରେ ଯେଉଁ ଘର ତିଆରି ହେଇଯାଇଛି ସେଠି ତାଙ୍କୁ ସମସ୍ତଙ୍କୁ ଆଲଟମେଣ୍ଟ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବିଏମ୍ସି ସମାଧାନର ବାଟ ଚାହୁଁଛି ତେବେ ଲୋକଙ୍କ ପ୍ରତି ଏ ବର୍ବରତା କାହିଁକି, ଲୋକଙ୍କୁ ପ୍ରଶାସନର ଏ ଉତ୍ତେଜନା, ଢେଲା ମାଡ଼, ଲାଠି ପ୍ରହାର, ତାପରେ ଲୋକଙ୍କ ମନରେ ଆକ୍ରୋଶ, ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ଅନ୍ୟପଟେ ଏଥିପାଇଁ ବିଏମ୍ସି ତୁରନ୍ତ ପଦକ୍ଷେପ ନେବା ଜରୁରୀ ହୋଇଥିବା ବେଳେ ଲୋକମାନେ ବର୍ତ୍ତମାନ ମଧ୍ୟ ଆନ୍ଦୋଳନରତ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ, ଅର୍ଗସ୍ ନ୍ୟୁଜ୍।